ଝିଅ ମାଇସେଲ ପ୍ରୀତି ପ୍ରୀତି ପଟ୍ଟନାୟକ। ସିଲଟ କ'ଣ ଆମେ ଜାଣୁନା ମ୍ୟାଡ଼ାମ, ଖାଣ୍ଟି ଓଡ଼ିଆ ଟୋକା, ଓଡ଼ିଆ କହୁ ଓଡ଼ିଆ ଶୁଣୁ, ଯାହା କହିବାର ଅଛି ଓଡ଼ିଆରେ କୁହ। ତମ ନାଁଟା? ମୋ ନାଁ ପ୍ରୀତି ପ୍ରୀତି ପଟ୍ଟନାୟକ। ଓ ମଣି କୋଉଠୁ ଆସିଛ? ସ୍ୱର୍ଗରୁ ନନ୍ଦନକାନନରୁ ନା କୁଞ୍ଜବନ? ବାଙ୍ଗାଲୋରରୁ ଆସିଛି। କ'ଣ ପାଇଁ ଆସିଛ? କ'ଣ ପ୍ରେମ କିଣିବାକୁ ନା ପ୍ରୀତି ବାଣ୍ଟିବାକୁ? ସେସବୁ ପାଇଁ କିଛି ବି ନୁହଁ। ମୁଁ ଭାରତରେ ଥିବା ପୁରୁଣା ମନ୍ଦିର ଓ ଶିଳାଲେଖ ଉପରେ ବାଙ୍ଗାଲୋର IITରେ ରିସର୍ଚ୍ଚ କରୁଛି। ତା ଛଡ଼ା ଗାଁରେ ଅନେକ ପୁରୁଣା ମନ୍ଦିର ଓ ଖୋଦେଇ ପଥର ଶିଳାଲେଖ ଅଛି। ସେଇସବୁ ଉପରେ ରିସର୍ଚ୍ଚ କରିବାକୁ ମୁଁ ଏ ଗାଁକୁ ଆସିଛି। ଓଇଟ୍ ଏତେ କଥା ପଚାରକୁ ଆପଣମାନେ କିଏ? କ'ଣ ଏ ଗାଁର ଭୂମିକା? ସରି ତେଲ ରାଜା। ତମେ ଭୁଲ କଲ ମିସ୍। ଏମାନେ ଗୁଣ୍ଡା ନୁହଁ, ଏମାନେ ଗୋଟେ ଗୋଟେ ଛୁଆ ବାଘ। ମା ବାଘ ଶିକାର ଦେଖିଲେ ସିଧା ଆଟାକ୍ করে ମାରିଦିଏ ଖାଇଦିଏ। ହେଲେ ଏମାନଙ୍କ ଶିକାର କରିବା ଷ୍ଟାଇଲ ଟିକେ ଅଲଗା। ଏମାନେ ଶିକାର ମାଂସ ଖାଇବା ପୂର୍ବରୁ ତା ସହିତ ଟିକେ ଖେଳନ୍ତି ଆଉ ତାକୁ ଟିକେ ଖେଳାନ୍ତି। ଆଉ ଶିକାର ହାଲି ହେଇଗଲା ପରେ ଗୁମ୍ଫାକୁ ନେଇ ଛାଡ଼ି ଦେଇ ଆସନ୍ତି। ଭାଇ ମାଲଟା ପୁରା ଚିକଣ ହେଇଛି, ଆମ ଗାଁକୁ ନୂଆ ଆସିଛି, ପାଶରେ ବାନ୍ଧି ଗୁମ୍ଫାକୁ ନେଇଯିବା। ଗୁଡୁନ ସବୁବେଳେ ଦୁଷ୍ଟମି ଚଳେନି। ମ୍ୟାଡ଼ାମ ପ୍ରଥମ ଥର ପାଇଁ ଗାଁକୁ ଆସୁଛନ୍ତି, ସେ ଆମ ଅତିଥି। କଥାର ଅଛି ଅତିଥି ଦେବ ଭବ। ମ୍ୟାଡ଼ାମ ଭାଇ ଜବ ତେଜ ମହାପାତ୍ର, ସନ ମିନୁ ମହାପାତ୍ର, ସରି ତେଲା ରେଚା। ଏଇ ଗାଁ ମୁଣ୍ଡରେ ଆମର ଘର। ଆପଣଙ୍କ ଯିଏ ଅବଜେକ୍ସନ ନଥାଏ ଆପଣ ଆମ ଘରେ ରହିପାରିବେ। ସେ କଥା ମୁଁ ଚିନ୍ତା କରିବି। ତଥାପି ସାହାଯ୍ୟର ହାତ ବଢ଼ିଥିବାରୁ ଆପଣଙ୍କୁ ଧନ୍ୟବାଦ। ଓକେ ଓକେ, ଏଇ କେଇ ପଦ ମିଠା କଥା ମୋ ପେଟକୁ ପୁରା ଫୁଲ କରିଦେଲା। ଆସୁଛି। ଏଇ ଶୁଣ ମ୍ୟାଡାମ, ଏତେ ବାଟରୁ ଆସିଛନ୍ତି, ଘର ଆଡ଼େ ଆସୁନାହାନ୍ତି। ପଖାଳ ଭାତ, ଶୁଖୁଆ ଭଜା, ଭାଇ ମାଛ ଆଣି ଖାଆନ୍ତି, ସେସବୁ କିଛି ବି ଦରକାର। ସରି ତେଲା ରେଚା। ପୁଣି ଦୁଷ୍ଟ ମ୍ୟାଡ଼ାମ ସ୍ମାର୍ଟ ସିଟି ଝିଅ ବେଙ୍ଗଲୋରୁ ଆସୁଛନ୍ତି, ସେ ପଖାଳ ଭାତ ବୁଝିପାରିବେ। ଆଉ ତାଙ୍କୁ ଇଂଲିଶରେ କହ ୱାଟର ରାଇସ୍। ଆସୁଛି, ଲେଟ୍ ହେଇଗଲାଣି। ମ୍ୟାଡ଼ାମ ମୋ କଥା ମ୍ୟାଡ଼ାମ, ମ୍ୟାଡ଼ାମ ତୋର ସାହସ କେମିତି ହେଲା ମୋ ହାତ ଧରିବାକୁ? ମ୍ୟାଡାମ ମ୍ୟାଡାମ ଆମର ଭୁଲ ହେଇଯାଇଛି, ମ୍ୟାଡାମ ଆମକୁ କ୍ଷମା କରିଦିଅନ୍ତୁ। ଆଲୋ ଆଶ୍ଚର୍ଯ୍ୟ ଯାଉଛୁ। ଜଳବାୟୁର ପରିବର୍ତ୍ତନ ବୃଦ୍ଧି ପୃଷ୍ଠରୁ ବାଘମାନେ ଲୋପ ପାଇଲେଣି ସତ, ହେଲେ ଆମ ଓଡ଼ିଶାର କିଛି କୋକିଶିଆ ବାଘ ପୋଷାକ ପିନ୍ଧି ନିଜକୁ ମହାବଳ ବୋଲି ଘୋଷଣା କରୁଛନ୍ତି। ସେମାନଙ୍କ ମଧ୍ୟରୁ ଏମାନେ କେଇଟା ମହାବଳ ବାଘ। ତୁ ହଉଛୁ ପ୍ରଥମ ଝିଅ ମୋ ଛୁଆଙ୍କ ଦେହରେ ହାତ ଦେଇଛୁ। ଆଜି ଦେଖିବୁ ବାଘ ମନରେ ହରିଣୀ ବସିଲେ ବାଘମାନେ କେମିତି ଖୁସିରେ ବାଘ ନାଚ କରନ୍ତି। ଏ ଡବଲ ମ୍ୟୁଜିକ୍ ଷ୍ଟାର୍ଟ।